नमस्कार आपण समस्तंकु टेक विज्ञान चैनल रे स्वागत फ्रेंड एही वीडियो रे मु आपनको कोनसे मंत्र जंत्र तंत्र विषय रे कहिबी नाही एही वीडियो रे मु आपनको एमिति गोटिए सतर्क सूचना देबी जहां आपण जानिले आपनकर जीवन रे बहुत बड़ काम रे आसीबो तेनु आपण मानको अनुरोध आपण माने एही वीडियो टिकु संपूर्ण भाव रे देखंतु जदि च आपण सेमिति करबाकु जाउछंती किंबा करूछंती ताहले आपण बेल थाउणु सुधरी जांतु नचेत आपणकर भविष्यत निश्चित भाबरे अंधार हबो ही हबो तो चालंतु जानि देबा संपूर्ण विषय वस्तुटी मु आपणकु एही वीडियो रे कोण कहिबा पई जाउछि से सब मु आपणकु विस्तृत हिसाब रे कहि दोउछि तेनु आपण माने एही वीडियो कु जम्मारु मध्य स्किप करंतु नाही जदि च आपणकु कोनोसी भी ताबिज वशीकरण हौ सर्वजन वशीकरण हौ सर्वमहिने हौ किंबा आपणक ठारे शत्रु लागिछंती व्यापार वाणिज्य ए सब हौ नाही ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ଚେଷ୍ଟା କଲେ ମଧ୍ୟ ହେଉନାହିଁ ଯେଉଁଆଡ଼େ ଯାଉଛନ୍ତି ସେପଟେ ଖାଲି ନିରାଶ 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 ଏହିସବୁ ସମସ୍ୟା ଯଦି ଆପଣଙ୍କର ଅଛି ତାହେଲେ ଆମଠାରେ ଏଥିନିମନ୍ତେ ଗୋଟିଏ ତାବିଜ ଉପଲବ୍ଧ ଅଛି ଯଦି ଚ ଆପଣଙ୍କୁ ଦରକାର ଅଛି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ କେବଳ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବ ଫୋନ୍ କରିବା ମାତ୍ରକେ ଆପଣଙ୍କୁ ଏହି ଜିନିଷଟି ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ ଏବଂ ଏହାର ପ୍ରାଇସ୍ ମଧ୍ୟ ସବୁଠାରୁ ଶସ୍ତା ମାତ୍ର 670 ଟଙ୍କା ଯଦି ଚ ଆପଣଙ୍କୁ କିଛି ବି ଜାଣିବାର ଦରକାର ଅଛି କିମ୍ବା କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ବୁଝିବାର ଇଚ୍ଛା ଥିଲେ ମୋତେ ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ଲିକେସନରେ ଯୋଗାଯୋଗ କରିପାରିବେ ଯଦି ଚ ଆପଣଙ୍କୁ କୌଣସି ବି ଜିନିଷପତ୍ର ଦରକାର ଥାଏ ତାହେଲେ ମୋର ସାନ ଭାଇ ରବିନ୍କୁ ଆପଣ କଣ୍ଟାକ୍ଟ କରିପାରିବେ ରବିନ୍ର ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି ତା ସହିତ ଆପଣମାନେ ଦେଖୁଥିବେ ଆଜିକାଲି ଆମ ଚ୍ୟାନେଲ ନାମରେ ଅନେକ ସ୍କ୍ୟାମ୍ ହେଉଛି ତେଣୁ ଆପଣମାନେ ସତର୍କ ହୁଅନ୍ତୁ ଆଉ ଉଚିତ ଲୋକକୁ ଦେଖିକି ହିଁ ଉଚିତ କାରବାର କରନ୍ତୁ ମୁଁ କେତେ ଗୁଡ଼ିଏ ଶବ୍ଦକୁ ଉଚ୍ଚାରଣ କରିବି ନାହିଁ କିନ୍ତୁ ସେହି ଶବ୍ଦଟି ଆପଣଙ୍କ ସ୍କ୍ରିନ୍ରେ ଶୋ ହେବ ଏମିତି ଅନେକ ଲୋକ ଅଛନ୍ତି ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ ଗୁପ୍ତ ପ୍ରେମ ସମ୍ପର୍କ ରଖିଥାନ୍ତି କିନ୍ତୁ ଏହି ଗୁପ୍ତ ପ୍ରେମ ସମ୍ପର୍କକୁ ଅଧିକ ସମୟ କରିବା ପାଇଁ ସେମାନେ ଚାହିଁଥାନ୍ତି କିନ୍ତୁ ଏହି ଗୁପ୍ତ ପ୍ରେମ ସମ୍ପର୍କ ଅଧିକ ସମୟ ରଖିବା ତାହା ଠିକ୍ ନା ଭୁଲ ମୋ ହିସାବରେ ଅଧିକ ଟାଇମିଂ ବଢ଼େଇବା ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଯାହାକି ଆମ ଶରୀରର ସଂରଚନା ହିସାବରେ ଆମର ଗୁପ୍ତ ପ୍ରେମ ସମ୍ପର୍କର ସମୟ ସୀମା କମ୍ସେ କମ୍ 5 ମିନିଟ୍ ହୋଇଥାଏ କିନ୍ତୁ ଏମିତିକା ଅଧିକାଂଶ ସ୍ତ୍ରୀ ଅଛନ୍ତି ପୁରୁଷ ଅଛନ୍ତି ଯେଉଁମାନେ ଏହାର ସମୟକୁ ବୃଦ୍ଧି କରିବା ପାଇଁ ସେମାନେ ନାନା ପ୍ରକାରର ଔଷଧ ପତ୍ର ବ୍ୟବହାର କରିଥାନ୍ତି ଫଳରେ ତାଙ୍କର ସମୟ ସୀମା 5 ମିନିଟ୍ରୁ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ କିନ୍ତୁ ସେମାନେ କ୍ଷଣଭରକର ସୁଖ ପାଇଁ ତାଙ୍କର ଭବିଷ୍ୟତ ଜୀବନକୁ ଅନ୍ଧାର କରିବାକୁ ଯାଇଥାନ୍ତି ଆପଣମାନେ ଜାଣିଥିବେ ଯେତେବେଳେ ଆମେ ଗୁପ୍ତ ପ୍ରେମ ସମ୍ପର୍କ କରିଥାଉ ସେହି ସମୟରେ ଆମର ଅଣ୍ଟାର ଏକ୍ସରସାଇଜ୍ ଅଧିକ ହୋଇଥାଏ କିନ୍ତୁ ଆମର ସମୟ ସୀମା ଅଧିକରୁ ଅଧିକ ହେଲେ ଏହି ଅଣ୍ଟା ଭବିଷ୍ୟତରେ ଦୁର୍ବଳ ମଧ୍ୟ ହୋଇଥାଏ ଯେତେବେଳେ ଆମର ବୟସ ବୃଦ୍ଧି ହେବାକୁ ଲାଗିବ ସେତେବେଳେ ଆମର ଅଣ୍ଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯିବ ତାପରେ ଧୀରେ ଧୀରେ ଆମର ଅଣ୍ଟା ଆଉ କାମ କରିବ ନାହିଁ ଦିନେ ଯାହା ଆମ ପାଇଁ ମଜା ହୋଇଥିଲା ବର୍ତ୍ତମାନ ସମୟରେ ତାହା ସଜା ହୋଇଗଲା ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ କୌଣସି ସମୟବର୍ଦ୍ଧକ ଔଷଧପତ୍ର ବ୍ୟବହାର କରନ୍ତୁ ନାହିଁ ଯାହା ଆମର ଶରୀରର ସଂରଚନା ହିସାବରେ ଅଛି ସେୟା ହିଁ ରହିବାକୁ ଦିଅନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଅଧିକ କିଛି କହୁନାହିଁ ଯିଏ ବୁଝିଲା ବୁଝିଲା ଆଉ ଯିଏ ନ ବୁଝିଲା ତାଙ୍କରି ହିଁ ଭାଇ ପ୍ରୋବ୍ଲେମ୍ ମୋତେ ଯେହେତୁ ଆପଣମାନେ ଗୋଟିଏ ଗୁରୁ ବୋଲିକି ମନେ କରନ୍ତି ତେଣୁ ଗୁରୁ ହିସାବରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଉପଦେଶ ମଧ୍ୟ ଦେଉଛି